କାଇଁ କେତେ ଦିନ ପରେ ଆଜି ଗୋଟେ ମୁଁ ଡ୍ରେସ୍ ପିନ୍ଧିଛି। ମୋର ଏଇ ଡ୍ରେସ୍ ପିନ୍ଧାକୁ ଦେଖିକି ଲାଡୁଲୁର କି କାନ୍ଦ! କାନ୍ଦି କାନ୍ଦି ପୁରା ନୟାନ୍ତ ହେଇଗଲାଣି। ଯେତେ ବୁଝେଇଲା ପରେ ବି କାନ୍ଦ ଜମା ବନ୍ଦ କରୁନି। ମୁଁ ଟିକେ ମିଛରେ କାନ୍ଦୁଥିଲି। ମୋର କାନ୍ଦ ଦେଖିକି ଲାଡୁଲୁ ତ ଚୁପ୍ ହେଇଗଲା, ତା ସହିତ ମୋତେ ମାଙ୍କଡ଼ ନେଇଯିବ ବୋଲି କହିକି ଡରେଇଥିଲା। ଆରପଟ ରୁମ୍ରେ ଲାଡୁଲୁ ଆଉ ତା ମାଉସୀ ଖେଳୁଛନ୍ତି ଖେଳ। ମୋର ଆଜି ଖରାବେଳ ରୋଷେଇରେ ଶାଗ ଭଜାକୁ ହେଇଛି ଅଣ୍ଡା ଝୋଳ। ଏତେ ସମୟ କଷ୍ଟ କଲା ପରେ ରୋଷେଇ ମୋର ହେଲା ସମ୍ପୂର୍ଣ୍ଣ। ଖାଇବା ପାଇଁ ସମସ୍ତଙ୍କୁ ପକେଇଥିଲି ହୁଡ଼ି ଚଳ। ଏତେ ହୁଡ଼ି ଚଳ ପରେ ଖାଇବା ପାଇଁ କେହି ବି ଆସିଲେ ନାହିଁ। ସେଥିପାଇଁ ଶାଗ ଭଜା, ଆଳୁ ଚକୁଡ଼ା, ମିକ୍ସଚର ଆଉ ଆଚାର ଲଗାଇ ପଖାଳ କଂସାଏ ଦେଇଥିଲି ମୁଁ ଖାଇ। ପଖାଳ ଖାଇସାରିଲା ପରେ ପେଟ ମୋର ହୋଇଥିଲା ଶାନ୍ତି। ତାପରେ ନିଘୋଡ଼ ନିଦରେ ଯାଇଥିଲି ମୁଁ ଶୋଇବା ପାଇଁ। ଦୁଇ ଭଉଣୀ ମିଶିକି 4ଟା ବେଳେ ଗଲୁ ବିଲକୁ। ବିଲ ସାରା ବୁଲି ବୁଲି କଅଁଳିଆ ଶାଗ ପାଛିଏ ନେଇ ଫେରିଥିଲୁ ଘରକୁ। ସନ୍ଧ୍ୟାବେଳେ ଖାଇଥିଲି ଟିକେ ମିକ୍ସଚର। ଭିଡ଼ିଓ ଭଲ ଲାଗିଥିଲେ କରିଦିଅନ୍ତୁ ସବସ୍କ୍ରାଇବ୍। ଜୟ ଜଗନ୍ନାଥ। ଦେଖା ହେବ ନେକ୍ସଟ ଭିଡ଼ିଓରେ। Bye bye.